जय जगन्नाथ सांग माने बर्तमान संध्या टाइम आम शाशु बसिकी टे गपसप करुचु चाह पीवा सहित दिन सारा आम समस्ते बहुत बिजी सकाଳେ झीर कम होपर बो ड्यूटी पलाउं 2 टाइम्स आसला जहाँ टी संध्या बेले बसीचु बसिकी आमर एमती चाह पिया कौतुक हुए भाविलु टे जहाँ गपसप करुचु आपण शुणे आम कौन शाशु गपसप होजु बसिकी सब तो समस्ते कम व्यस्त सब तो एमती करहबनी संध्या खटी चाह खटी जो फ्री मिल आम दिज बस गपुचु गपी गपी आप सहित भी सेयार करुँ शुणे आमर स्पेशल चाह या सारी सहित मुढ़ी और बिस्कुट बोर फेवरेट चाह मुढ़ी मुढ़ी टी न पकड़े बहुत भल लगे आटे बिस्कुट खाए चाह सागर बो कहे बो टी कौन कले चाह टेस्ट लगे व्यूअर्स मान कह दिंतु चारे टिके अदा पकेबू छेचिकी गोलमरीच ଆଉ ଶୁଣ୍ଠି ପାଉଡର ଟିକେ ଗୁଜୁରାତି ଟିକେ ପକେଇଲେ ବାସ୍ନା ଭଲ ହବ ଆଉ ଚାଟା ଟିକେ ବେଶୀ ଫୁଟେଇଲେ ଟିକେ ବେଶୀ ଭଲ ଲାଗେ। ଏଇଟା ହଉଛି କ୍ଷୀର ଚାହା କ୍ଷୀର ଚା ପାଇଁ ଆଉ ନାଲି ଚାହା ପାଇଁ କହିଦିଅନ୍ତୁ ଯିଏ କ୍ଷୀର ଚାହା ପିଉନଥିବ। ନାଲି ଚାରେ ଅଦା ଆଉ ଗୋଲମରିଚ ଛେଚା ଅଦା ଛେଚା ଆଉ ଟିକେ ସେଟାକୁ ଛାଣି ସାରିଲା ପରେ ଟିକେ ଲେମ୍ବୁ ଚିପୁଡ଼ି ଦେବ ଭଲ ଲାଗିବ ଅଳ୍ପ ଚା ପତି କିନ୍ତୁ ପକେଇବ ଭଲ ଲାଗିବ। ଆପଣ ମାନେ ଶୁଣିଲେ ତ ଏଇ ରେସିପିରେ ଚାହା ବନେଇବେ ଆଉ ବୋଉ ଯୋଉ ଶୁଣ୍ଠି କଥା କହିଲେ ଶୁଣ୍ଠିଟା ପକେଇଲେ ସେଇଟା ଦେହ ପାଇଁ ବହୁତ ଶୁଣ୍ଠି ଭଲ। ପାଉଡର ଏବେ ଆସୁଛି ପୁରା ହଁ ଦେହ ପାଇଁ ଭଲ ଯାହାବି ଖାଇବା ଆପଣ ଖାଇବା ହଜମ ହବ ସବୁଥିରେ ପକେଇ ପାରିବେ ଆପଣ ବହୁତ ଚିକେନ ବି କଲେ ପକେଇ ପାରିବ କି ନାଇଁ ଶୁଣ୍ଠି ଚିକେନ ପକେଇ ପାରିବ ତରକାରୀରେ ପକେଇ ପାରିବ ଶୁଣ୍ଠି ଆଉ ହିଙ୍ଗୁ ପକେଇଲେ ଟିକେ ଭଲ ଟେଷ୍ଟ ଆସେ ବାସ୍ନା ବି ଆସେ ଦେହ ପାଇଁ ବି ଭଲ। ଯୋଉ ଜିନିଷ ଦେଖିବା ଟିକେ ହେବି ଯେମିତି ଫୁଲକୋବି ହଉ ବନ୍ଧାକୋବି ହଉ ଶୁଣ୍ଠି ହଉ ହିଙ୍ଗୁ ଆପଣ ଟିକେ ପକେଇଦେବେ ଦେଖିବେ ସେଇଟା ମାନେ ବେଶୀ ହେବି ଲାଗିବନି ଗ୍ୟାସ୍ ବି ହବନି ଯାହାର ଗ୍ୟାସ୍ ସମସ୍ୟା ଟିକେ ଆମ ଝିଅଟାକୁ ଦେଖୁଛନ୍ତି ଏଠି ବୋଉଙ୍କ ପାଖରେ ସେ କେମିତି ଦୁଷ୍ଟ ହଉଛି ସେ ସବୁବେଳେ ବୋଉଙ୍କ ପାଖରେ ଖାଲି ବୋଉ ଯେତେବେଳେ ଡ୍ୟୁଟି ଯାଆନ୍ତି ସେ ମୋ ପାଖରେ ରୁହେ ମୁଁ ସବୁବେଳେ ବୋଉଙ୍କ ପାଖରେ ଖାଇ ତାର ଦୁଷ୍ଟାମି ଚାଲେ ଆଉ। ଓ କଣ ନବ ମାମା କାନ୍ଦି ଗଲେଣି ଅଲଗା ଅଲଗା ଷ୍ଟାଇଲ ସବୁ ଚାଲିଛି ଆପଣଙ୍କ ମ୍ୟାରେଜ ବେଳକୁ ସେମିତି କିଛି ନଥିଲା। ଏବେ ଦେଖୁଛନ୍ତି ବେଦୀକୁ ଗଲାବେଳକୁ କେମିତି ନାଚି ନାଚି ସବୁ ପୁରା ଆଗ ବାହାଘର ଆମ ଓଡିଆ ସଂସ୍କୃତି ଅନୁସାରେ ହଉଥିଲା। ଓଢଣି ଫୋଢଣି ଟେକି ଡ୍ୟାନ୍ସ ଫ୍ୟାନ୍ସ କରି ଗୋଟେ ଯାଉଛନ୍ତି ଗୋଟେ ବାହାଘର ହେବେ ବୋଲି ଖୁସିରେ ଆଉ। ଆପଣଙ୍କ ବେଳକୁ ସେମିତି ଥିଲା ନା ଅଲଗା ପୁରା ଓଢଣି ପର୍ଯ୍ୟନ୍ତ ପୁରା ଟାଣିକି ଆଗ ଯାଉଥିଲେ। ଓଢଣା ପକେଇକି ଆସୁଥିଲେ ଜଣେ ସାଙ୍ଗରେ ଆସୁଥିଲେ ବେଦୀରେ ବି ଜଣେ ଭଣ୍ଡାରୁଣୀ ପାଖରେ ବସୁଥିଲା ତାପରେ ଜଇ ମାନେ ପୁଅକୁ ବି ଦେଖୁନଥିଲେ ଝିଅମାନେ ବାହାଘର ସରିଲେ ତାପରେ ତାଙ୍କ ସବୁ କର୍ମ ଫର୍ମ ସରିବ ତାପରେ ସେମାନେ ଯାହା ଦେଖିବେ ନହେଲେ ମୁହଁ ଦେଖା ଦେଖି ବି ନଥିଲା ଆଜିକାଲି କଥାବାର୍ତ୍ତା ହେଇକି ବେଦୀରେ ସବୁ ବାହାଘର ହଉଛନ୍ତି ଆଉ। ନାଚି ନାଚି ବେଦୀକି ଆସୁଛନ୍ତି ହାତ ଥରା ଧରିକି ଯାଉ ଯାଉ ଓହ୍ଲଉଛନ୍ତି ବେଦୀରୁ ଭଲ ଆଉ ତାଙ୍କ ଜମାନା ପାଇଁ ଠିକ ଅଛି। ଆପଣ ତ ସେଇ ଆପଣଙ୍କ ଟାଇମର ବାହାଘର ବି ଦେଖିଛନ୍ତି ଏଇ ଟାଇମର ବି ବାହାଘର ବି ଦେଖୁଛନ୍ତି କୋଉଟା ଆକ୍ଚୁଆଲି ବେଶୀ ଭଲ ଦିଟା ମାନେ ଭଲ ଦେଖିବାକୁ ଗଲେ ଦିଟା ଯାକ ଭଲ ସେତେବେଳେ ବାହାଘର ସୁନ୍ଦର ଲାଗୁଥିଲା ବହୁତ ଆଜିକାଲି ବାହାଘର ଆଜିକାଲି ଯୁଗ ଅନୁସାରେ ଭଲ ଲାଗୁଛି ଆଉ ତାଳ ଦେଇ ଚାଲୁଛନ୍ତି ଛୁଆମାନେ ଆଉ। ଆପଣ ବି ଯାଇଥିଲେ ଏପର୍ଯ୍ୟନ୍ତ ଓଢଣି ପକେଇକି? ହଁ। ଆଉ ବେଦୀରେ ବାପାଙ୍କୁ ଦେଖିଥିଲେ ନା ନାଇଁ? ନା ବାପାଙ୍କୁ ଦେଖିନଥିଲି ମତେ ଭଣ୍ଡାରୁଣୀ ଚାଟି ଦେଇଥିଲା ବେଶୀ ଜୋରରେ ଆଉ। ତାହେଲେ ବୋଉଙ୍କ ହିସାବରେ ଦିଟା ଯାକ ବାହାଘର ଭଲ ସେଇ ଟାଇମରେ ସେଇ ଯେତେବେଳେ ଯେମିତି ଚାଲିଥିଲା ଆଉ ସେଇ ଟାଇମରେ ଓଢଣି ଚାଲିଥିଲା ଏବେ ଡ୍ୟାନ୍ସ କରି କରି ସମସ୍ତେ ଯାଉଛନ୍ତି ଦିଟା ଯାକ ବାହାଘର ଭଲ ଆଉ। ଦି ଜଣ ଦି ଜଣଙ୍କୁ ଚିହ୍ନିଗଲେଣି ଭଲ। ଆମ ଝିଅ କାକାଙ୍କୁ ଆହୁରି କଣ ଏକ୍ସଟ୍ରା ହେଇଯାଇଥିବ ସେଇଟା କିଏ କହିପାରିବ। ଆମ ଝିଅ ବାହାଘର ବେଦୀରେ ବାହାଘର ହବନି ପୁରା ଆକାଶରେ ଫ୍ଲାଇଟରେ ବସିକି ଫ୍ଲାଇଟରେ ଏପଟେ ଗୋଟେ ଫ୍ଲାଇଟ ସେପଟେ ଗୋଟେ ଫ୍ଲାଇଟ ଫୁଲମାଳ ପକେଇବ ସେଠୁ ବାହାଘର ହେଇଯିବ ଭେଲୁଛି। ତାମାନେ ଆପଣ କହୁଛନ୍ତି ଦିଟା ଯାକ ସମୟ ଅନୁସାରେ ବାହାଘର ପୁରା ସେଇ ଟାଇମରେ ଠିକ ଥିଲା ଏଇ ଟାଇମରେ ବି ଠିକ ଅଛି ନା? ହୁଁ ଠିକ ଅଛି ସେମାନେ ଦିନକୁ ଦିନ ଯୁଗ ଚେଞ୍ଜ ହଉଛି ସମ୍ପର୍କରେ ଯୋଉ ଭଲ ପ୍ଲାନ ମାନେ ହେଲେଣି ନାଇଁ ଏବେ ଯୋଉ ପୁଣି ଧୀରେ ଧୀରେ ଯୋଉ କେସ୍ ଗୁଡାକ ବଢୁଛି ପୁଅ ଝିଅ ଚିହ୍ନା ଚିହ୍ନି ହେଲେ ବି ଆପଣଙ୍କୁ କିନ୍ତୁ ଚିହ୍ନୁ ନଥିଲେ ହେଲେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଭଲ ସମ୍ପର୍କ ରହୁଥିଲା ନା ଏତେ ବର୍ଷ ପର୍ଯ୍ୟନ୍ତ ଆପଣ ଏଠି ଘର ସଂସାର କଲେ ସେଇଟା କଣ କହିବେ ଏଇଟା ଭଲ ହଉଛି ନା ହଉନି? ଏଇଟା ଭଲ ହଉନି ସେ କଣ ଭଲ ଥିଲା ଦିନକୁ ଦିନ ଏବେ ବେଶୀ ମନି ମାଇଣ୍ଡେଡ ହେଇଯାଉଛନ୍ତି ନିଜର ଇଗୋ ବେଶୀ ହେଇଯାଉଛି କେହି କାହାକୁ ଆଡଜଷ୍ଟ କରୁନାହାନ୍ତି। ହଁ ଠିକ କଥା
ମାନେ ଟେକ୍ନୋଲୋଜି ଏତେ ଆଡଭାନ୍ସ ହଉଛି ମଣିଷ ବି ତା ସହିତ ଧୀରେ ଧୀରେ ଆଡଭାନ୍ସ ହେଇଯାଉଛି ଆଉ ପଇସାଟା ଏବେ ଗୋଟେ ମାନେ ଗୋଟେ ବଡ ପ୍ରୋବ୍ଲେମ ନା। ନିଜର ଇଗୋଟା ବେଶୀ ବି ରହୁଛି। କେହି କାହା ଇଗୋ ଛାଡୁନାହାନ୍ତି। ତେଣୁ ବେଶୀ କେହି କରୁନାହାନ୍ତି। ପଇସାଟା ନିଜ ଆତ୍ମନିର୍ଭରଶୀଳ ଯୋଉ ହେଇଯାଉଛନ୍ତି ବେଶୀ ଇଏ ହୁଁ। ହଉଛି। ତାହେଲେ ଆପଣ କଣ କହିବେ ମାନେ ଆଜି ସ୍ୱାମୀ ସ୍ତ୍ରୀ ମାନଙ୍କୁ ଇଗୋ ଛାଡିକି ଦି ଜଣଙ୍କ ଭିତରେ ଭଲ ସମ୍ପର୍କ ତିଆରି କରିବେ? ଅଣ୍ଡରଷ୍ଟାଣ୍ଡିଂ ଦି ଜଣ ଯାକ ରହିଲେ ସମାଜ ପୁରା ତାଙ୍କ ସଂସାର ଭଲସେ କରିବ। ଫ୍ୟାମିଲି ଭଲସେ ଚଳିବ। ଦି ଜଣ ଯାକ ଅଣ୍ଡରଷ୍ଟାଣ୍ଡିଂ ନିହାତି ଦରକାର ନା। ତାହେଲେ ଆପଣ ମାନେ କଣ ଜାଣିଲେ ଦି ଜଣ ଯାକ ଠିକ ସେ ଅଣ୍ଡରଷ୍ଟାଣ୍ଡିଂ ରଖିବେ ତାହେଲେ ଯାଇକି ଆପଣଙ୍କ ସଂସାର ଠିକ ସେ ଚାଲିବ। ଯେମିତି କି ବାପା ବୋଉଙ୍କର ଏପର୍ଯ୍ୟନ୍ତ ଚାଲିଛି। ବୋଉ କେତେ ବର୍ଷ ହେଇଗଲାଣି ବାହାଘର? 37 37 ନା 38 ବୋଉ? 39 39 ଭାବୁଛନ୍ତି ସକ୍ସେସଫୁଲ ମ୍ୟାରେଜ। ଜଲ୍ଦି ଜଲ୍ଦି ଏଇଠି ମା। ବର୍ତ୍ତମାନ ଝିଅ ମୋର ଆଉ ରହୁନି ବହୁତ ଦୁଷ୍ଟ ହେଲାଣି ଆମେ ଶାଶୁ ବୋହୂ ବି ରହୁଛୁ। ପୁଣି ଥରେ ଦେଖିବା ଯଦି କେବେ ସମୟ ହେଲା ପୁଣି ଏକାଠି ହବୁ ଆମେ ଦି ଜଣ ପୁଣି ଆପଣଙ୍କ ସହିତ କିଛି କଥା ହବା ଆଉ ରହିଲୁ ଆଉ ନମସ୍କାର।